ଅଡ଼ଶୀ ଚାଷ କରିବା ପରେ ପୌଷ ମାସରେ ବାଇଗଣ ଗଛ ଲଗାଇଲୁ। ବାଇଗଣ ଗଛ ଲଗାଇବା ପରେ ପୌଷ ମାଘ ମାସ ଶେଷକୁ ବାଇଗଣ ଗଛ ଚେର ଲାଗିଗଲା। ଚୈତ୍ର ମାସରେ ବାଇଗଣ ତୋଳା ଆରମ୍ଭ ହୋଇଗଲା। ଦୁଇ ଚାରିଥର ତୋଳିବା ପରେ ଗଛ ପୋକ ଲାଗିଗଲେ, ବାଇଗଣରେ ପୋକ ଲାଗିଗଲା, ବାଇଗଣ ଗଛ ଆଦୌ ହୋଇକି ତୋଳିଲି ନାହିଁ। ଏଇ ଫେରେ ଏଇ ଟର୍ଣ୍ଣିଂଟା ସାତ ଦିନ କି ସାତ ଦିନ ପ୍ରୟୋଗ କଲି। ଚାରିଥର ପ୍ରୟୋଗ କରିବାରେ ଗଛଟା ଉର୍ବର ହୋଇ ଚାଲିଲା, ଫଳ ଫଳିଲା, ଫଳ ଫଳିଲା, ବିଶେଷ ଫଳ ଫଳିଲା। ମୁଁ ବହୁତ ଟଙ୍କା 40,000 ଟଙ୍କା ଖଣ୍ଡେ ମା ପାଇଗଲି। ଦୁଇ ସପ୍ତାହ ଛାଡ଼ିକି ନହେଲେ ସପ୍ତାହ ଛାଡ଼ିକି ଯଦି ଦେଖିଲି ରୋଗ ଲାଗିଗଲା, ରୋଗ ଲାଗି ତାକୁ ଚାହିଁକି ମୁଁ ସେମିତି ସ୍ପ୍ରେ କରିବି। ଯଦି ରୋଗ ଲାଗି ନାହିଁ ଦୁଇ ସପ୍ତାହରେ ଥରେ ସ୍ପ୍ରେ କରିବି। ଚାରି ଟାଙ୍କି ଗୋଟେ ସ୍ପ୍ରେରେ ଗୋଟେ ଥରେ କେ ଏ 18 ଦିନରେ 4 ଟାଙ୍କି ପାଣି ମୁଁ ସ୍ପ୍ରେ କରୁଛି। 13 ଲିଟର ପାଣି କି 2 ଲିଟର ହାଣ୍ଡିଖତ ଗୋଟିଏ ଟାଙ୍କିରେ, 4 ଟାଙ୍କି ଯାକ 8 ଲିଟର ହାଣ୍ଡିଖତ ବାକି ପାଣି। ଜଙ୍ଗଲରେ ଥିଲା କରଞ୍ଜ କୋଚିଲା ପତ୍ର, ଲିମ୍ବ ପତ୍ର ବିଲଠେଇ ଥିଲା। ସେ ଗୋଟେ ଗାଁ ପାଖ ନାଳ କାନ୍ଥରେ କରଞ୍ଜ ଗଛ ଥିଲା, ତାକୁ ଆଣିଲି। ଗାଁର ମୁଣ୍ଡରେ ବେଗୁନିଆ ଗଛ ଥିଲା, ବାରିରେ ଅର୍ଖପତ୍ର ଗଛ ଅଛି। ଏ 5 ପତ୍ର ଯାକ ମିଶାଇକି ତାକୁ ପୋଚ କଲି, ଖତ ଫୁଟି ଦେଇକି ତାକୁ ହାଣ୍ଡିରେ ପକାଇଲି। ମାଛ ଟର୍ଣ୍ଣିଂ ନୟାଗଡ଼ଠୁ ମାଛ କଟାଠୁ ତାଙ୍କଠୁ ପଇସା ଦେଇ ଆଣି ମାଛ ଟର୍ଣ୍ଣିଂ କରିଛି। 5 କେଜିଟେ ଗୁଡ଼ ପକାଇ 3-2 କିଲୋ ମାଛ ପୁଟା କାତି ସବୁ ଆଣିକି ତାକୁ 2 କିଲୋଟେ ପକାଇକିରି ଗୁଡ଼ ତାକୁ ପୋଚ କରିଛି। ପୋଚ କରି ସେଇଥିରୁ ଆଣି ମୁଁ ସେଥିରେ ପ୍ରଣାଳୀରେ ମୁଁ ସ୍ପ୍ରେ କରୁଛି।